ଆପଣଙ୍କ ନା ସୁକାନ୍ତି ଦେହୁରୀ ସୁକାନ୍ତି ଦେହୁରୀ ଆପଣଙ୍କ ଘର ପର୍ଯ୍ୟମଣି ଆପଣଙ୍କ ପଞ୍ଚାୟତ ବି କୋଉଠି ଇଏ ଆପଣଙ୍କର କ'ଣ ଅସୁବିଧା ହେଇଥିଲା ଯେ ଆପଣମାନେ ଆମକୁ ଫୋନ୍ କରି ଡାକିଲେ ଯେ ଆପଣଙ୍କର ଅସୁବିଧା କ'ଣ? ମୋ ଶାଶୁ ଆଜିକୁ ବର୍ଷ ଏତେ ଖୋଲିଲାନି ମାଡ଼ା ପଡ଼ିଲାନି ମୃତ୍ୟୁ ପଇସାଟା ମିଳିପାରୁନି। ଆଚ୍ଛା ସେ ଆପଣଙ୍କର ଶାଶୁ କେତେ ଦିନ ହେଲା ସେ ମରିଛନ୍ତି? ବର୍ଷେ ହେଇଗଲାଣି। ବର୍ଷେ ହେଇଗଲା। ଆଚ୍ଛା ମୃତ୍ୟୁ ପଇସାଟା ତ ଆକ୍ଚୁଆଲି ମାନେ ଯେଉଁ ରୁଲ୍ ରେଗୁଲେସନ୍ ଅଛି ଯେ ମାନେ ଯେଉଁଦିନ ମରିଯାଆନ୍ତି ଲୋକମାନେ ସେଇଦିନ ହୁଏତ ଦେଇପାରନ୍ତି ପଞ୍ଚାୟତ ବାଲା, ନଚେତ୍ ସୁଧଘର ଦିନ ହୁଏତ ସେ ପଇସାଟା ଦେଇଥାନ୍ତି ସେମାନେ, କିନ୍ତୁ ଆପଣମାନଙ୍କୁ ଦେଇନାହାନ୍ତି ସିଏ? ନା ଆମେ ତ ଯାଉଛୁ ପଞ୍ଚାୟତ ଅଫିସକୁ ଯାଉଛି ଆଉ ପଚାରୁଛୁ ବେଳେ ସେମାନେ କହୁଛନ୍ତି ପୁରୀ ଛାଡ଼ିନି ପଇସା। ପୁରୀ ଛାଡ଼ିନି ପଇସା। ଆପଣ VLW କୁ ଦେଖା ହଁ କରିଥିଲେ? VLW କୁ ଦେଖା କରିଛି, ସରପଞ୍ଚକୁ ବି ଦେଖା କରିଛି, ସେମାନେ କହୁଛନ୍ତି ପଇସା ଛାଡ଼ିନି। VLW କ'ଣ କହିଲେ? ପଇସା ଛାଡ଼ିନି, ସେପଟୁ ପଇସା ଆସିନି। ମାନେ ଉପର ଲେବୁଲରୁ ପଇସା ଆସିନି? ପଇସା ଆସିନି ହଁ। ଆପଣ ତାପରେ ଆପଣ ଇଏ 1 ବର୍ଷ ହେଇଗଲା ପରେ ଆପଣ BDOଙ୍କ ପାଖକୁ ଆପଣ ଯାଇଥିଲେ? ଯାଇନାହାନ୍ତି? ନା ବିଡ଼ିଓ ପାଖକୁ ଯାଇନି। ତାହେଲେ ପଞ୍ଚାୟତ ଅଫିସ ଆପଣ ପଞ୍ଚାୟତ ଯାଇଥିଲେ? ଅଫିସ ଯାଇଥିଲି। ତ ଫ୍ରେଣ୍ଡସ୍ ଏଇଠି ମୁଁ କହିବା ପାଇଁ ଚାହେଁ ଆମର ଏଇ ଯେଉଁ ପଞ୍ଚାୟତ ଅଧିକାରୀମାନଙ୍କୁ ଯେ ଆମର ଜଣେ ଭଉଣୀ ସେ ତାଙ୍କର ଶାଶୁ ଆଜକୁ ପ୍ରାୟ 1 ବର୍ଷ ହେବ ସେ ତାଙ୍କର ମୃତ୍ୟୁ ହୋଇଯାଇଛି। 1 ବର୍ଷ ହେଇଗଲାଣି ସେ ମରିଯାଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯେ ଆମର ଯେଉଁ ପଞ୍ଚାୟତ ଅଫିସରେ ଯେଉଁ ପଇସା ଆସୁଛି ହରିଶ୍ଚନ୍ଦ୍ର ଯୋଜନା ପଇସା, ଏଇଟା ଆକ୍ଚୁଆଲି ମାନେ ଯେଉଁଦିନ ମରିଯାଆନ୍ତି ଲୋକମାନେ ସେଇଦିନ ତାଙ୍କୁ ଦିଆଯାଏ ପଇସା, ନଚେତ୍ ଯେଉଁଦିନ ସୁଧଘର ସେଇଦିନ ଯଦି ପଇସାଟା 3000 ଟଙ୍କା ଦେଇଥାନ୍ତେ ତାହେଲେ ଲୋକମାନେ ବହୁତ ଉପକୃତ ହେଇଥାନ୍ତେ। କିନ୍ତୁ ଏଠି ଜଣେ ଭଉଣୀ ସେ କହୁଛନ୍ତି ଯେ ତାଙ୍କର ଦୁଃଖ କାହାଣୀ କଥା କହୁଛନ୍ତି ଯେ ତାଙ୍କର ଶାଶୁ ଆଜକୁ ପ୍ରାୟ 1 ବର୍ଷ ହେଇଗଲାଣି ସେ ମରିଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ ସେ ଆଜି ପର୍ଯ୍ୟନ୍ତ ସେ 1 ବର୍ଷ ହେଇଗଲା ପରେ ବି ଆଜି ପର୍ଯ୍ୟନ୍ତ ସେ ମାନେ ପଇସା ତାଙ୍କର 3000 ଟଙ୍କା ପାଇପାରିନାହାନ୍ତି। ଯାହାଫଳରେ କି ସେ ଭଉଣୀ ଜଣକ କହୁଛନ୍ତି ଯେ ମୁଁ ବାରମ୍ବାର ପଞ୍ଚାୟତ ଅଫିସକୁ ଦୌଡ଼ିଲା ସତ୍ତ୍ୱେ ମାନେ ପଞ୍ଚାୟତ ଅଫିସରେ ଯେଉଁ ଅଫିସର ମାନେ ଅଛନ୍ତି ସେମାନେ କହୁଛନ୍ତି କ'ଣ ନା ଉପର ଲେବୁଲରୁ ଟଙ୍କା ଆସିନି, ଆମେ ସେଇଥିପାଇଁ ଆମେ ଆପଣମାନଙ୍କୁ ଦେଇପାରୁନୁ। ତେଣୁ ବାକି ରହିଲା କେବେ এই দুঃখী ভଉଣୀର ଦୁଃଖ କଥା ବୁଝୁଛନ୍ତି ଅଫିସର ମାନେ, ବା କେବେ 3000 ଟଙ୍କା ବା ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ 3000 ଟଙ୍କା ଅଛି କେବେ এই ଦୁଃଖୀ ଭଉଣୀଙ୍କୁ ତାଙ୍କର ଶାଶୁ ଯେଉଁ ମରିଯାଇଛନ୍ତି ତାଙ୍କର 3000 ଟଙ୍କା କେବେ ଏଇ ତାଙ୍କର ପୁଅ ବୋହୂଙ୍କୁ କେବେ ପ୍ରଦାନ କରୁଛନ୍ତି? ବଡ଼ିଜାମଳିରୁ ହିମାଂଶୁ ମହାତ, ଜୟ ଜଗନ୍ନାଥ।